ଆଜି ପର୍ଯ୍ୟନ୍ତ ଆମକୁ କିଛି କରିନାହାନ୍ତି। ରାସ୍ତାଘାଟ ନାହିଁ, ଟଏଲେଟ୍ ନାହିଁ, ଆଜି ପର୍ଯ୍ୟନ୍ତ ଟ୍ୟୁବ୍ୱେଲ୍ ନାହିଁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ ଅନ୍ତର୍ଗତ ଖାଳିଆ ମେଣ୍ଟା ପଞ୍ଚାୟତର ନାଗା ଡାହି ଗାଁରେ। ଜ୍ୱର ହେଇଥିଲା, ଆଗରେ ଟିକେ ଜ୍ୱର ହେଇଥିଲା, ତାପରେ ସିଏ ସାଙ୍ଗେ ସାଙ୍ଗେ ସିରିୟସ୍ ଜ୍ୱର ହେଲା। ଆମକୁ ଆମ୍ବୁଲାନ୍ସ ଫୋନ୍ କରିଲା, ସିଏ କହିଲା ମୁଁ ଏଇନା ରାତିରେ ଯିମୁନି, ଆଉ ଅଟୋ ବି ସେମିତି ତ ଭଡ଼ା, ତ ଆମେ ତ ଗରିବ ଲୋକ, ପଇସା ବି ଥିବ ନାହିଁ, ଆଉ କ'ଣ କରିବା। ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏମିତି ଅନେକ ସ୍ଲୋଗାନ ଅଛି। ଏ ମା ଆଖିର କୋହ ହିଁ କହିଦେଉଛି କି ଏ ଗାଁକୁ ବିକାଶ କେତେ ପହଞ୍ଚିଛି। ଏଥର ଜନ ଅଡିଟ୍ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଖାଳିଆ ମେଣ୍ଟା ପଞ୍ଚାୟତର ନାଗାଡାହି ଗ୍ରାମରୁ 11 ଫେବୃଆରୀ ରବିବାର ସନ୍ଧ୍ୟା 7:30। Presenting sponsor Handcrafting blessings since 1936 Kimji। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।